ଜଣେ ଶିଶୁର ପ୍ରଥମ ଗୁରୁ ତାର ବାପା ମା, ଯଦି ଏହାପରେ ଆଉ କିଏ ତାହେଲେ ସେ ହେଉଛନ୍ତି ଶିକ୍ଷକ, ଯିଏ ଆମକୁ କେବଳ ଶିକ୍ଷା ପ୍ରଦାନ କରନ୍ତି ତା ନୁହେଁ, ଭଲ ମଣିଷଟିଏ ହେବାକୁ ବାଟ ଦେଖାଇଥାନ୍ତି। କିନ୍ତୁ ବେଳେବେଳେ କିଛି ଶିକ୍ଷକଙ୍କ ପାଇଁ ପୁରା ଶିକ୍ଷକ ସମାଜ ନିନ୍ଦିତ ହୋଇଥାଏ। ହେଲେ ଆଜି ଏମିତି କିଛି ଗୁରୁ ଅଛନ୍ତି ଯାହାଙ୍କ ଅବଦାନ ଅତୁଳନୀୟ। ସେ ଜଣେ ଏମିତି ଶିକ୍ଷକ ଯିଏ ନିଜ ସ୍ୱପ୍ନ ନୁହେଁ, ବରଂ ନିଜ ଛାତ୍ରୀଙ୍କ ସ୍ୱପ୍ନ ସାକାର କରିବାକୁ ଯାଇ ଅନେକ କଷ୍ଟ କରିଛନ୍ତି। ତେବେ ଗ୍ରୀସ୍ର ଜଣେ ଆଥଲେଟ୍ ମାରିଓସ କିନାକୋ ନିଜର ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କ ସ୍ୱପ୍ନ ପୂରା କରିବା ପାଇଁ ଅବିଶ୍ୱସନୀୟ କାମ କରିଛନ୍ତି। ଏଲିପ୍ଥୋରିଆ ଟୋସିଓ ନାମକ ଛାତ୍ରୀ ଯାହାଙ୍କ ସ୍ୱପ୍ନ ଥିଲା ମାଉଣ୍ଟ ଓଲମ୍ପି ଉପରେ ଚଢ଼ିବାକୁ, ତେବେ ଏହି ଧାବକ ତଥା ଶିକ୍ଷକ ଟୋସିଓଙ୍କ ଇଚ୍ଛା ପୂରା କରିବାକୁ ଯାଇ ନିଜ ପିଠି ଉପରେ ବସେଇ ମାଉଣ୍ଟ ଓଲମ୍ପିର ଶୀର୍ଷକୁ ନେଇଗଲେ। ବଡ଼ କଥା ହେଉଛି, ଜଣେ ଭିନ୍ନକ୍ଷମ ଛାତ୍ରୀଙ୍କ ପାଇଁ ଏହି ଇଚ୍ଛା କେବେ ପୂରା ହୋଇପାରିବ କି ନାହିଁ ସେ ନିଜେ ବି ଜାଣିନଥିଲେ। ଯଦି ଦେଖିବା, ପାହାଡ଼ ଚଢ଼ିବା ଜଣେ ଦିବ୍ୟାଙ୍ଗ ପାଇଁ ଆଦୌ ସହଜ କଥା ନୁହେଁ, ହେଲେ ବର୍ତ୍ତମାନ ସମୟରେ ଏହା ସମ୍ଭବ ହୋଇପାରିଛି। ଯଦିଓ ମାରିଓସ ମାଉଣ୍ଟ ଅଲମ୍ପିକ୍ସ ଜିତିଥିଲେ ମଧ୍ୟ 51ତମ ଥର ଶୀର୍ଷରେ ପହଞ୍ଚିବାରେ ତାଙ୍କୁ କୌଣସି ଅସୁବିଧା ହୋଇନଥିଲା, କାରଣ ତାଙ୍କ ଛାତ୍ରୀ ସେଠାରେ ପହଞ୍ଚିବାର ସ୍ୱପ୍ନ ଦେଖିଥିଲେ। ମାରିଓସଙ୍କ ଏଭଳି କାର୍ଯ୍ୟକୁ ତାଙ୍କ ଛାତ୍ରୀଙ୍କ ପ୍ରତି ଏହା ସମର୍ପଣ ବୋଲି ମଧ୍ୟ କୁହାଯାଇଛି। ସେପ୍ଟେମ୍ବରରେ 22 ବର୍ଷିଆ ଜୀବ ବିଜ୍ଞାନୀ ଛାତ୍ରୀ ଏଲିପ୍ଥୋରିଆ ସହ ଦେଖା ହୋଇଥିଲେ ମାରିଓସ। ଏହାଦ୍ୱାରା ଏଲିପ୍ଥୋରିଆ କହିଥିଲେ ଯେ ସବୁବେଳେ ମାଉଣ୍ଟ ଓଲମ୍ପି ଉପରେ ଚଢ଼ିବାକୁ ଚାହୁଁଥିଲେ। ଏଥିପାଇଁ କିଛି ସପ୍ତାହ ଭିତରେ ମାରିଓସ ତାଙ୍କ ଛାତ୍ରୀଙ୍କ ସ୍ୱପ୍ନ ପୂରା କରିବାକୁ ଚିନ୍ତା କରିଥିଲେ, ତାହା ବାସ୍ତବତାରେ ମଧ୍ୟ କରି ଦେଖାଇଲେ। ଆଥଲେଟ୍ ମାରିଓସ ତାଙ୍କ ଛାତ୍ରୀଙ୍କୁ ନେଇ ପାହାଡ଼ ଚଢ଼ିବାକୁ ଯୋଜନା କରୁଥିବା କଥା ଇନ୍ଷ୍ଟାଗ୍ରାମରେ ସେୟାର କରିଥିଲେ, ଏବଂ ସେ ତାଙ୍କ ଫଲୋର୍ସମାନଙ୍କୁ ସୂଚନା ଦେଇଥିଲେ ଯେ ଏଲିପ୍ଥୋରିଆ ପ୍ରଥମ ମହିଳା ଯିଏକି ଅକ୍ଷମତା ସହିତ ମାଉଣ୍ଟ ଓଲମ୍ପର ଶୀର୍ଷତମ ସ୍ଥାନରେ ଚଢ଼ିବେ। ଚଢ଼ିବା ପାଇଁ ମାରିଓସ ତାଙ୍କ ପିଠିରେ ଥିବା ବ୍ୟାକ୍ଅପ୍ ବ୍ୟବହାର କରି ସେଥିରେ ଏଲିପ୍ଥୋରିଆଙ୍କୁ ବସାଇଥିଲେ। ସବୁ ଆବଶ୍ୟକୀୟ ଉପକରଣ ସହିତ ମିଶନ ଯାତ୍ରା ଆରମ୍ଭ କରିଥିଲେ। ଶେଷରେ ଛାତ୍ରୀଙ୍କ ଇଚ୍ଛା ପୂରଣ କରିଥିଲେ ମାରିଓସ। ଏହି ଘଟଣା ଗୋଟିଏ ନିଆରା ବାର୍ତ୍ତା ଦେଉଛି, ତାହା ହେଉଛି ଆଉ କାହା ସ୍ୱପ୍ନ ପୂରଣ କରିବା ଦ୍ୱାରା ଭିନ୍ନ ଏକ ନୂଆ ଅନୁଭୂତି ମିଳିଥାଏ। ଆଉ ଗୋଟିଏ କଥା ହେଉଛି, ଶିକ୍ଷକ ହେବ ତ ଏମିତି।